ତିତିରି ଆଲୁଅ ଓ ଟର୍ଚ୍ଚ ଲାଇଟ୍ ସାହାରାରେ ଦେଶର ଭବିଷ୍ୟତ ଅନ୍ଧାରରେ ପାରଳା ଖେମୁଣ୍ଡି ସଂସ୍କୃତ ମହାବିଦ୍ୟାଳୟର ଛାତ୍ରାବାସ 2019 ମସିହାରୁ କଟିଲାଣି ବିଦ୍ୟୁତ୍ ଏଯାଏ ଆସିଲାନି ଅବହେଳାରୁ କଷ୍ଟ ଭୋଗୁଛନ୍ତି 40ରୁ ଅଧିକ ଛାତ୍ର ଇଏ ଦେଖନ୍ତୁ ସୂର୍ଯ୍ୟାସ୍ତ ହେଲେ ମାତ୍ରେ ଅନ୍ଧକାରମୟ ହୋଇଯାଉଛି ପୁରା ହଷ୍ଟେଲ ଆଖିକୁ କିଛି ବି ଦେଖାଯାଉନି ଡିବିରି ଆଉ ମହମ୍ମତୀର ମିଞ୍ଜି ମିଞ୍ଜି ଆଲୁଅ ତା ସହ ମୋବାଇଲର ଟର୍ଚ୍ଚ ଲାଇଟ୍ ଛାତ୍ରଙ୍କ ସାହାରା ପାଲଟିଛି ଦିନବେଳା ରୋଷେଇ ଦିନବେଳା ସବୁ କାମ ରାତି ହେଲେ ମାନେ ଖାଲି ଟେନସନ ଉପାୟ କିଛି ନଥିବାରୁ ଦିନବେଳା ହଷ୍ଟେଲ ବାହାରେ ଚାର୍ଜ କରିଥିବା ମୋବାଇଲ ଟର୍ଚ୍ଚରେ ରାତି କାମ ଚଳେ ଏହେଉଛି ପାରଳା ଖେମୁଣ୍ଡି ସହରର ମଧ୍ୟଭାଗରେ ଥିବା ସଂସ୍କୃତ ମହାବିଦ୍ୟାଳୟର ଛାତ୍ରାବାସ 2019 କୋଭିଡ ସମୟରୁ ବିଦ୍ୟୁତ୍ କଟିଛି ଯେ ଆଜି ଯାଏ ଆସିବାର ନା ଧରୁନି ଆସନ୍ତୁ ଶୁଣିବା ପିଲାଙ୍କ ମୁହଁରୁ ସେମାନଙ୍କ ସମସ୍ୟା କିଏ ତ ମହମବତୀରେ ପାଠ ପଢ଼ୁଛନ୍ତି କିଏ ତ ମୋବାଇଲ ଲାଇଟ୍ରେ ଆଉ ବାହାରୁ ଯେଉଁ ଚାର୍ଜ କରାହେଉଛି ବାହାରେ ଯାଇକି ଚାର୍ଜ ବସାଉଛନ୍ତି ସେମାନେ ଆଉ ଆଣିକି ଏଇଠି ପାଠ ପଢ଼ୁଛନ୍ତି ଲାଇଟ୍ରେ ରୋଷେଇବାସ ଏଇଠି କରାହେଉଛି ଆଉ ଛଅଟା ପାଞ୍ଚଟା ପରେ ସେମାନେ ରୋଷେଇ କରିଦେଉଛନ୍ତି ଆଉ ଛଅଟା ବେଳକୁ ଖାଇଦେଉଛନ୍ତି ଆଉ ଖାଇସାରିଲା ପରେ ସେମାନେ ମହମବତୀ ଯୋଡ଼େଇକି ପାଠ ପଢ଼ୁଛନ୍ତି ଆଉ ଏତେ ଅସୁବିଧା ହେଉଛି ଯେ ଆମକୁ ସରକାର ପାଖରୁ ଏତିକି ନିବେଦନ କରୁଛୁ କି ଆମକୁ ଲାଇଟ୍ କରେଣ୍ଟର ସୁବିଧା କରାଯାଉ କରେଣ୍ଟ କୋଭିଡ଼ରୁ ପରେ ତ କରେଣ୍ଟ କଟା ହେଲା ଆମର ହଷ୍ଟେଲକୁ ସେଠାରୁ ଅସୁବିଧା ହେଉଛି ପଢ଼ାପଢ଼ି ଆଉ ହେଲେ ମଧ୍ୟ ବୋଲେ ମହମବତୀ ଆଉ ଦିନବେଳେ ଯେତେ କ୍ଲାସ୍ରେ କ'ଣ ପଢ଼ା ହେଉଛି ସେଇଟା ରିଭିଜନ୍ କରୁଛୁ ଆଉ କେତେଜଣ ବାହାରେ କୋଚିଂ କ୍ଲାସ୍ ଯାଉଛନ୍ତି ରାତିରେ ଆଉ ହଷ୍ଟେଲରେ ବାକି ପିଲା ମହମବତୀ ତଳେ ରହି ପାଠ ପଢ଼ୁଛୁ ଆଉ ସରକାରଙ୍କୁ ଅନୁରୋଧ ଯେ ଆମକୁ ଲାଇଟ୍ର ସୁବିଧା କରାଉ କରୋନା ବେଳେ ତତ୍କାଳୀନ ବିଜେଡି ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁ ବିଦ୍ୟାଳୟ ମହାବିଦ୍ୟାଳୟ ଛାତ୍ରାବାସକୁ କୋଭିଡ କେନ୍ଦ୍ର କରିବା ପାଇଁ ନିଜ ହେପାଜତକୁ ନିଆଯାଇଥିଲା ହଷ୍ଟେଲକୁ ନିଜ ଅଧୀନରେ ରଖିଥିଲା ପୌରପାଳିକା ପରେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ବହୁ ଦାବି ପରେ ହଷ୍ଟେଲ ତାଙ୍କ ଦାୟିତ୍ୱକୁ ନେଇଥିଲେ ହଷ୍ଟେଲରେ ଛାତ୍ରଙ୍କୁ ରହିବାକୁ ଦେବା ପରେ ହଠାତ୍ ବିଲ୍ଡିଂର 47,000 ଟଙ୍କା ବିଦ୍ୟୁତ୍ ବିଲ୍ ପକାଇଥିବା କହି ବିଦ୍ୟୁତ୍ ସଂଯୋଗ କାଟି ଦେଇଥିଲା ବିଦ୍ୟୁତ୍ ବିଭାଗ ଏନେଇ ପ୍ରଶାସନ ପକ୍ଷରୁ ଆଜି ଯାଏ କୌଣସି ପଦକ୍ଷେପ ନିଆଯାଇ ନାହିଁ ପଢ଼ାପଢ଼ି ଷ୍ଟ୍ରିଟ୍ ଲାଇଟ୍ରେ ପଡ଼ୁଛୁ ଆଉ ଦିନବେଳେ ସୂର୍ଯ୍ୟ ଆଲୁଅରେ ରୋଷେଇ କରୁଛୁ ସେହି ସମୟରେ ଏକା ଖା ପିଇକି ଷ୍ଟ୍ରିଟ୍ ଲାଇଟ୍ରେ ପାଠ ପଢ଼ୁଛୁ କେବେ ମହମବତୀରେ କେବେ ମୋବାଇଲ୍ ମାଧ୍ୟମରେ ପାଠ ପଢ଼ୁଛୁ ପ୍ରାୟ 50ରୁ ଉର୍ଦ୍ଧ ଛାତ୍ର ଏଇଠି ରହୁଛୁ କରେଣ୍ଟ ଆମ ପାଇଁ ଦେଇଥିଲେ ସୁବିଧା ହେଇଥାନ୍ତା ଆମର କୋଭିଡ଼ ସମୟରେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଆମର ହସ୍ପିଟାଲକୁ ନେଇଥିଲେ ସେମାନେ କୋଭିଡ଼ ଚିକିତ୍ସାଳୟ ଭାବରେ ନେଇଥିଲେ ଏଠି ପେସେଣ୍ଟମାନେ ମଧ୍ୟ ରହୁଥିଲେ କୋଭିଡ଼ ପେସେଣ୍ଟ ପରେ ସେମାନେ ହସ୍ତାନ୍ତର କଲେ ହସ୍ତାନ୍ତର ବେଳକୁ ଆମକୁ ପାଖାପାଖି 47,000 ଟଙ୍କା ଇଲେକ୍ଟ୍ରି ବିଲ୍ ଆସିଥିଲା ଆଉ ସେ ଇଲେକ୍ଟ୍ରି ବିଲ୍ ସେମାନେ ପରିଶୋଧ କରିନଥିଲେ ତାପରେ ପରେ ଇଲେକ୍ଟ୍ରି ଡିପାର୍ଟମେଣ୍ଟ କଲେଜ ହଷ୍ଟେଲରୁ ଲାଇଟ୍ କାଟିଦେଇଥିଲେ ଆମେ ମ୍ୟୁନିସିପାଲିଟିକୁ ଲେଖିଥିଲୁ ଇଲେକ୍ଟ୍ରି ଡିପାର୍ଟମେଣ୍ଟକୁ ମଧ୍ୟ ବାରମ୍ବାର ସେତେବେଳେ ଲିଖିତ ଦିଆହେଇଥିଲା ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏ ବିଷୟରେ ଅଭିଯୋଗ ଆମେ କରିଥିଲୁ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଆର ସମସ୍ୟା ସମାଧାନ କରିବେ ବୋଲିକରି କୋଭିଡ ସମୟରେ ତତ୍କାଳୀନ ବିଜେଡି ସରକାର ଏହି ମହାବିଦ୍ୟାଳୟର କୋଠାକୁ ବ୍ୟବହାର କଲେ ହେଲେ ବିଦ୍ୟୁତ୍ ବିଲ୍ ବକାୟ ରଖିଦେଲେ ଯାହା ପାଇଁ ବର୍ଷ ବର୍ଷ ଧରି ଅନ୍ଧାରେ କଷ୍ଟ ଭୋଗୁଛନ୍ତି ଛାତ୍ରଛାତ୍ରୀ ଦୀର୍ଘ 2ରୁ 3 ବର୍ଷ ଧରି ଏମାନେ ଏପରି ପାଠ ପଢ଼ୁଛନ୍ତି ସନ୍ଧ୍ୟା ନହେବା ପୂର୍ବରୁ ଖାଦି ସାରୁଛନ୍ତି କିନ୍ତୁ ବିଭାଗୀୟ ଅଧିକାରୀ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବରେ ଅଭିଯୋଗ କରିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ ତେବେ ଦେଖିବା ବାକି ରହିଲା ଜିଲ୍ଲା ପ୍ରଶାସନ ଏମାନଙ୍କ ପ୍ରତି ଦୃଷ୍ଟି ଦେଉଛି କେବେ ବିଦ୍ୟୁତ୍ ଆସୁଛି କେବେ ଗଜପତିରୁ କ୍ୟାମେରା ପର୍ସନ ଗୌରୀ ନନ୍ଦନ ରଥଙ୍କ ସହ ମୁଁ ଜିତେନ୍ଦ୍ର ଅର୍ଗସ ନ୍ୟୁଜ୍
जदि आपण को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।